କିଛି ଦିନ ତଳେ ଛତୁଆକୁ ନେଇ ବିଧାନସଭାରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଛତୁଆର ମାନକୁ ନେଇ ପ୍ରଶ୍ନ ଉଠିଥିଲା। ତେ ବାସ୍ତବରେ ଲୋକମାନେ କେମିତି ଛତୁଆ ପାଉଛନ୍ତି ତାହା ଜାଣିବା ପାଇଁ ରାଜଧାନୀ ଉପକଣ୍ଠ ବରିମୁଣ୍ଡ ଗାଁରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ପ୍ରକୃତରେ ଯେଉଁ ଛତୁଆ ମିଳୁଛି ତାହା ପିଲାମାନଙ୍କୁ ଦେବା ସମ୍ଭବ ନୁହେଁ ବୋଲି ହିତାଧିକାରୀ କହିଛନ୍ତି। ପିଲାମାନଙ୍କ ପାଇଁ ଆସୁଥିବା ଛତୁଆର ମାନ ଠିକ୍ ନଥିବାରୁ ସେଗୁଡ଼ିକ ଗାଈ ଗୋରୁ ଖାଉଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି ହିତାଧିକାରୀ। ଗତ ଦୁଇ ତିନି ଦିନ ତଳେ ବିଧାନସଭାରେ ଛତୁଆକୁ ନେଇ ଶାସକ ବିରୋଧୀ ଦଳ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ଏହାରି ମଧ୍ୟରେ କୁହାଯାଉଥିଲା ଯେ କି ପୂର୍ବ ସରକାରେ ଯେଉଁମାନେ ଛତୁଆ ଟେଣ୍ଡର ନେଇଥିଲେ ସେମାନେ କୁଆଡ଼େ ନିମ୍ନମାନବର ଛତୁଆ ଦେଉଥିଲେ ଏବଂ ଏହାକୁ ନେଇ ବିଧାନସଭା ଗୋଟିଏ ଦିନ ପୁରା ସରଗରମ ହୋଇଥିଲା। ତେ ବାସ୍ତବରେ ଆଜି ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ ଯେ କି ପ୍ରକୃତରେ କେମିତି ଗ୍ରାଉଣ୍ଡ ଜିରୋ ଲୋକମାନେ ଛତୁଆ ପାଆନ୍ତି। ଆପଣଙ୍କ ଠାରୁ ହିଁ ଜାଣିବା ପାଇଁ ଚାହିଁବି, ଆପଣ ଛତୁଆ ପାଆନ୍ତି? ଆଜ୍ଞା। ଏ ଛତୁଆ କ'ଣ ଠିକ୍ ଠାକ୍ ଥାଏ? ଛତୁଆ ନାଇଁ, ଛତୁଆ ତ ବହୁତ ଖଦଡ଼ା ଆସୁଛି, ପିଲାମାନେ ଖାଇବା ଯୋଗ୍ୟ ନୁହଁ। ଏଥିରେ ବହୁତ ଚୋକଡ଼ ଅଂଶ ବି ଆସୁଛି, ଆଉ ପିଲାମାନେ ଖାଇବେ କେମିତି, ଗିଳିବେ କେମିତି, ତଣ୍ଟିରେ ତ ଗଳିବନି ନା। ଯେଉଁ ଛତୁଆ ହାତରେ ଧରିଛନ୍ତି ସେ ଛତୁଆ ଭଲ ନୁହଁ? ନା, ଭଲ ନୁହେଁ, ପିତୁଳିଆ ସ୍ମେଲ ଗୋଟେ ଆସୁଛି, ବିଣ୍ଡା ବିଣ୍ଡା ବି ଆସୁଛି, ଗୋଟେ ଗୋଟେ ପ୍ୟାକେଟ୍ରେ ପୋକ ବି ଆସୁଛି, ଆଉ ସେଥିପାଇଁ ଏଇଟା ଖାଇବା ଯୋଗ୍ୟ ନୁହଁ। ଆପଣ ଘରକୁ ଛତୁଆ ଆସିଥାଏ, କିଏ ଛତୁଆ ପାଆନ୍ତି ଆପଣଙ୍କ ଘରେ? ନାତି। ଏ ଛତୁଆ କ'ଣ ସତରେ ଭଲ ନଥାଏ? ଏଗୁଡ଼ା ଭଲ ନଥାଏ, ଆମ ଜୀବନ ସାରା ଆମେ ଖାଉନୁ। ସରକାର ପଇସା ଖର୍ଚ୍ଚ କରୁଛନ୍ତି, ସରକାର ସବୁଥିରେ ଦେଉଛନ୍ତି, କିନ୍ତୁ ଲୋକମାନେ ଭଲ ଖାଉନାହାନ୍ତି, ପାଉନାହାନ୍ତି। ଯିଏ ଉପକୃତ ହେଉଛନ୍ତି ଏଗୁଡ଼ା ଦେଇ ଦେଇକି ସେମାନେ ପାଉଛନ୍ତି, ଖାଉନାହାନ୍ତି କାହିଁକି? ଭଲ ଏସବୁ ଅସମ୍ଭବ ଜିନିଷ, ଆମେ ଏଗୁଡ଼ା ଭୁଲରେ ଗ୍ରହଣ କରିପାରିବୁନୁ ଆମ ଜୀବନ ସାରା। ମାନେ ଅସମ୍ଭବ ଜିନିଷ ମାନେ କ'ଣ ଖରାପ ଜିନିଷରେ କ'ଣ ରହୁଛି? ଆରେ ଖରାପ, ସବୁ ତ ଖରାପ, ଏଗୁଡ଼ା କିଏ ଖାଇବ? ଆର ବାସ୍ନା ଅଛି ନା କ'ଣ, ବିଣ୍ଡାସ କେତେବେଳେ ପୋକ କେତେବେଳେ କ'ଣ, କେହି ଏହାକୁ ଗ୍ରହଣ କରିବେନି। ଗୋରୁ ଗାଈ ଆମର ଅଛନ୍ତି, ଆମେ ଖୁଆଇ ଦେଉଛୁ। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆପଣଙ୍କୁ ଛତୁଆ ଦେଉଛି, ତାପରେ ସେ ଛତୁଆ ଗୋରୁ ଗୋରୁ କେମିତି, ଗୋରୁ ଗାଈ କେମିତି ଖୁଆଉଛନ୍ତି? ଆଉ କ'ଣ କରିବୁ, ଆପଣ ଆମେ ଏହାକୁ ତ ଖାଇବୁନୁ, ଆଉ ଗୋରୁ ଗାଈ ଖୁଆଇବୁନୁ, ଏଗୁଡ଼ା କ'ଣ କରିବୁ? ସରକାର କାହିଁ ଦେଉଛନ୍ତି, ସରକାର କାହିଁ ଛାଡ଼ୁଛନ୍ତି? ସରକାର କିଛି ଜାଣିପାରୁନାହାନ୍ତି, ଏଇଟା ଭୁଲ ଜିନିଷ ଦେଉଛନ୍ତି କ'ଣ ପାଇଁ? ଯେତେବେଳେ ଘର ଛତୁଆ ତିଆରି କରିଥାନ୍ତି, ଏ ଛତୁଆ ଯେତେବେଳେ ଆପଣ ଦେଖନ୍ତି, ସେ ଛତୁଆ ମଧ୍ୟରେ ବାସ୍ତବରେ ପାର୍ଥକ୍ୟ କ'ଣ ଥାଏ? ପାର୍ଥକ୍ୟ ଆମେ ଘରେ ଯାହା କରୁଛୁ ସଫା ସୁତୁରା କରି କରୁଛୁ, ଭଲ ଭଲ ଜିନିଷ ମିଶେଇ କରୁଛୁ, ଏଥିରେ ଯେଉଁଗୁଡ଼ା ଆସୁଛି ସେଗୁଡ଼ା ଖଦଡ଼ା ଅଂଶ ରହୁଛି, ସ୍ମେଲ ବି ହୁଏ, ବେଳେବେଳେ ସ୍ମେଲ ହୁଏ, ବିଣ୍ଡା ହେଇଯାଏ, ଟିକି ଟିକି ପୋକ ବି ବାହାରନ୍ତି, ତେଣୁ ଆମେ ଆଉ ତାକୁ ଜାଣିଶୁଣି କ'ଣ ଆମ ଛୁଆଙ୍କୁ ଖାଇବାକୁ ଦେଉ? ସେଗୁଡ଼ା ଖାଇବାକୁ ଦେଉନୁ, ଆଉ ସେଥିପାଇଁ ଆମେ ନିଜେ ଘରେ ତିଆରି କରି ଖାଉ। ଏଗୁଡ଼ାକ ଯାହା ଗୋରୁ ଗାଈ ଆମର ଅଛନ୍ତି ଆମେ ତାଙ୍କୁ ଦେଇଦେବୁ ବାଧିକି, ଆଉ କ'ଣ କରିବୁ, ନଷ୍ଟ ତ କରିବୁନି। ଗୋରୁ ଗାଈକି ଦେଲା ପରେ ଯେତେବେଳେ ଗୋରୁ ଗାଈକି ଦିଅନ୍ତି, ସେତେବେଳେ ଆପଣ ଟିକେ ଯାହା ହେଲେ ବି ଖାଦ୍ୟ ନଷ୍ଟ କରୁଛନ୍ତି, କଷ୍ଟ ତ ହେଉଥିବ? କଷ୍ଟ ହେବନି କେମିତି, କିନ୍ତୁ ଆମେ ଜାଣୁଛୁ ସରକାର ଏମିତିଆ କାମ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକମାନଙ୍କର କାମରେ ସେଗୁଡ଼ାକ ଆସୁନାହିଁ। ସମାନ ସେଇ ସମାନ କମ୍ପ୍ଲେନ୍ ଆପଣଙ୍କର ବି, ସରକାର ଯାହା ଦେଉଛନ୍ତି ଏମାନେ ତାକୁ ଠିକ୍ ପ୍ରୟୋଗ କରୁନାହାନ୍ତି, କିଛି ମାରିକି ରଖିଦେଉଥିବେ, ଅଲଗା ଜିନିଷ ମିଶେଇକି କଞ୍ଚା ମଞ୍ଚା କରିକି ଦେଇଦେଉଛନ୍ତି। ଗହମ ବୁଟ ଚିନାବାଦାମ କାଜୁ ପାସ୍ତା ଚିନି ବିସ୍କୁଟ ସବୁ ପକେଇ ତିଆରି କରୁ। ଆମେ ଘରେ ଗଲେ ଆମର 4 ମାସ ପର୍ଯ୍ୟନ୍ତ ପଳେଇବ ଡବାରେ ରଖିଲେ, ଇଏ ତ 15 ଦିନ ବି ରହିବନି। ଏ ଛତୁଆ ସେମାନେ ପାଆନ୍ତି ସତ, କିନ୍ତୁ ଏ ଛତୁଆ ସେମାନଙ୍କର ପିଲାମାନେ ଖାଇନଥାନ୍ତି, ଏ ଛତୁଆ ଖାଆନ୍ତି ଗାଁ ଗହଳିରେ ଥିବା ଗୋରୁ ଗାଈମାନେ ଏ ଛତୁଆ ଖାଆନ୍ତି, କାରଣ ପିଲାମାନଙ୍କ ପାଇଁ, ପିଲାମାନଙ୍କ ଦେହ ପାଇଁ ଏ ଛତୁଆ ଜମା ହିତକର ନୁହନ୍ତି ବୋଲି ସିଧାସଳଖ ପିଲାଙ୍କ ମାଆମାନେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେଖ ରଖୁଥିଲେ। ତେବେ ଦେଖିବା ପାଇଁ ବାକି ରହିଲା ବାସ୍ତବରେ ଛତୁଆରେ କେଉଁଦିନ ଉନ୍ନତି ଆସୁଛି, ବାସ୍ତବରେ ଉନ୍ନତମାନବର ଛତୁଆ କେଉଁଦିନ ସରକାର ଦେଉଛନ୍ତି ତାହା ହିଁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।